ଆମ ପୂର୍ବଜମାନଙ୍କର ତିନିଟା ବଡ଼ ସିକ୍ରେଟ୍ କହୁଛି, ଟିକେ ଶୁଣ। ଦେଖିବ, ସର୍ବପ୍ରଥମେ ଆମେ ଯେତେବେଳେ ବାହା ହେଇକି ଆସିବ, ଆମକୁ କହିବେ ଶ୍ୱଶୁର ବଦଳରେ, ବାପ ବଦଳରେ ଶ୍ୱଶୁର ପାଇବୁ, ମା ବଦଳରେ ଶାଶୁ ପାଇବୁ, ଭଉଣୀ ବଦଳରେ ନଣନ୍ଦ ପାଇବୁ, ଆଉ ଭାଇ ବଦଳରେ ଦିଅର ପାଇବୁ। ଏମାନଙ୍କୁ ନିଜ ସାନ ଭାଇ ଭଉଣୀ ପରିକା ମାନିବୁ, ଏମିତି ସେମିତି ବହୁତ ଶିକ୍ଷା ଦେଇଥାନ୍ତି। କିନ୍ତୁ ଦେଖିବେ, ଠିକ୍ ସମୟରେ ଯଦି କୌଣସି କାରଣବଶତଃ ତା ସ୍ୱାମୀଟିର ଅକାଳ ବିୟୋଗ ହୋଇଯାଇଛି, ତାହେଲେ ସର୍ବପ୍ରଥମେ ସେଇ ଶାଶୁ ଶ୍ୱଶୁର ମା ବାପା ମାନେ ମିଶିକି ତା ଦିଅର ସାଙ୍ଗରେ ବାହାର କରିଦେବେ। ଆଉ ଠିକ୍ ସେମିତି ତା ଶାଳୀ କଥା। ଶାଳୀର ଯଦି ଗୋଟେ ଛୋଟ ଶାଳୀଟିଏ ଅଛି, ତାକୁ ତା ସାନ ଭଉଣୀ ପରିକା ମାନିବୁ। ସେ ତା ହାତରେ ରାକ୍ଷୀ ବାନ୍ଧୁଥିବ, ଭାଇ ଭାଇ ବୋଲି ଡାକୁଥିବ, ସବୁ କଥା ଠିକ୍ ଥିବ। କିନ୍ତୁ ଦେଖିବ, ଠିକ୍ ଯେତେବେଳେ ତା ସ୍ତ୍ରୀଟି ମରି ହଜିଯିବ, ତାହେଲେ ତାର ବାପା ମା ମିଶି, ୟାର ବାପା ମା ମିଶି ଠିକ୍ ଯାଇକି ତା ଶାଳୀଟି ସାଙ୍ଗରେ ତାର ବାହାର ଫିକ୍ସ କରିଦେବେ। ତାକୁ ପଚାରୁଣୁ ନ ପଚାରୁଣୁ ନିଜ ଇଚ୍ଛାରେ ଫିକ୍ସ କରିଦେବେ। ଆଉ ଗୋଟେ ମିଛ ହେଲା, ଦେଖିବ, ବାହାଘର ଝିଅ ଦେଖିବାକୁ ଯିବେ, କହିବେ ତାର ରୂପରୁ କ'ଣ ଅଛି, ତାର ଗୁଣ ଦେଖିଲେ ହେଲା, ଗୁଣ ଥିଲେ ହେଲା। ହେଲେ ଗୁଣକୁ କିଏ ଦେଖୁଛି? ତାକୁ ତ ଗାଡ଼ି ଘୋଡ଼ା କରିକି ସମସ୍ତେ ଯିବେ, ଦେଖିକି ଆସିକି ବର୍ଣ୍ଣନା କରିବ, ଝିଅଟା ବହୁତ ସୁନ୍ଦର ଦେଖିବାକୁ, ବହୁତ ଭଲ, ଇଏ ସିଏ କହିବେ। କିନ୍ତୁ କେହି ତାର ଗୁଣ କଥା ବର୍ଣ୍ଣନା ହିଁ କରିବେନି। ହଁ, ବହୁତ ଇଏ ସିଏ, ତାକୁ ତ କିଛି ଜାଣି ହିଁ ନଥିବେ। ଦେଖିବାକୁ ତ ଗୁଣ ଯାଆନ୍ତିନି, ରୂପ ଦେଖିବାକୁ ହିଁ ଯାଆନ୍ତି। କିନ୍ତୁ ମିଛ କଥା ଆଜ୍ଞା କହିବେ। ଆଉ ପଇସା କଥା ରହିଲା, ପଇସା କଥା ତ କହିଲେ ନ ସରେ। ସମସ୍ତେ ତ ସେଇ କହିବେ, ଟଙ୍କା ପଇସାରୁ କ'ଣ ଅଛି, ସମ୍ପର୍କ ଦେଖିଲେ ହେଲା। ହେଲେ କେହି ଗୋଟେ ବି ସମ୍ପର୍କ ଦେଖିବେନି ଟଙ୍କା ଆଗରେ, କାହିଁକିନା ଟଙ୍କା ଥିଲେ ସମ୍ପର୍କକୁ ବି ପର କରିଦେବେ, ମରଣ ମୁହଁରେ ପକାଇଦେବେ। ସେ ଟଙ୍କାକୁ ଆଗେ ଦେଖିବେ।